जय जगन्नाथ फ्रेंड्स, शुभ सकाळ फ्रेंड्स। आज आम आपको 27 सेप्टेम्बर रविवार संपूर्ण राशिफल विषय में कहिबाकु जाउछु। राशिचक्र मनुष्य जीवन उपर गभीर प्रभाव पकाइथाए। ग्रह नक्षत्र गुड़िक समय क्रम निजर स्थान परिवर्तन करिथांती, जहार सीधा प्रभाव व्यक्ति उपर पड़िथाए, जहाँफल व्यक्तिर जीवन मध्य परिवर्तन आसीथाए। ग्रहर परिवर्तन फलरे राशि गुड़िक उपर मध्य भल हेउ बा मंद किछि ना किछि प्रभाव निश्चय पड़ी थाए। ग्रहर स्थिति भल थिले व्यक्तिर जीवन यार सुप्रभाव पड़ी थाए ओ व्यक्ति उन्नति करी थाए, किंतु ग्रह स्थिति भल नथिले व्यक्तिर जीवन विभिन्न समस्या ओ प्रतिबंधक लागी रही थाए। ज्योतिष शास्त्र अनुसार राशि गुड़िक आधार करी व्यक्तिर दैनंदिन जीवन अथवा आपणक चाकरी व्यवसाय स्वास्थ्य शिक्षा विवाहित ओ प्रेम जीवन सहित जड़ित प्रत्येक विषय सूचना पाई पारिबे। ताहले आसंतु जानिबा आजिर दिनटी आपणक पाई किपरि रहिबो ओ आपणक जीवन रे कोन परिवर्तन घटिबो। तबे प्रथमे आसंतु जानिनेबा आजिर तिथि नक्षत्र विषय रे। आजि हेउछि सेप्टेम्बर 27 तारिख रविवार 2020 मसीहा, आसिन्य मूल मास एकादशी तिथि, श्रवणा नक्षत्र कन्या 12 दिन। एबे आसंतु जानिनेबा आजिर शुभ बेला विषय रे। आजि प्रातः 6:18 रु आरंभ करी दिबा 8:20 पर्यंत आजिर शुभ बेला रहिबो। एही समय रे आपण आपणकर समस्त शुभ कार्य करी नियंतु, शुभ फल निश्चित रूपे प्राप्त हेबो। एबे आसंतु जानिनेबा संपूर्ण राशिफल विषय रे। राशिचक्र रे प्रथम रु आसुचि मेष राशि। आजि आपणकर पूर्वरु लागि रहितिबा समस्त समस्या समाधान हेबो, किंतु कर्म क्षेत्र रे एपरि केतेक काम रहिछि जहा कि मन चाहुथिले मध्य आपण पूर्ण करिबारे असमर्थ होइ पड़िबे। अटकी रही जाइथिबा ऑफिस कार्य गुड़िक बंधु किंबा सहकर्मीक सहयोग रे त्वरान्वित करिबे। आर्थिक स्थिति आज मंदा रहिबो नाही, विशेष भ्रमण जनित शारीरिक क्लांति बा अवसाद देखा दे पारे। पारिवारिक सुख शांति बजाय रहिबो। आज आपणक पई शुभ रंग हेउछि धूसर ओ बाबा कपिलासंकु आराधना करंतु, शुभ फल निश्चय प्राप्त हेबो। एबे जानिबा वृष राशिक विषय रे। आज आपणक कोनोसी नूतन योजना करिबा सकासे मन बळाइबे। बंधुमानंक सहयोग पाई निजर स्वार्थ साधन करिबे। उच्च अधिकारी आपणक कार्यरे प्रसन्न हेबे। आसंता कालीर अनुष्ठानिक कर्म सकासे विशेष भावे धाँ धपड़ करिबाकु पड़िबो। सामाजिक और राजनैतिक क्षेत्र में लोक संपर्क वृद्धि पाइबो। आर्थिक स्थिति मजबूत रहिबा जोगु ऋण परिशोध करि पारंती। स्वास्थ्य दृष्टि सामयिक पुरातन रोग पीड़ार प्रादुर्भाव पुनश्च बढ़ी पारे। आज आपणक शुभ रंग हेउछि नील ओ माँ भैरवी को आराधना करंतु, शुभ फल निश्चय प्राप्त हेबो। एबे जानिबा मिथुन राशि विषय रे। आज आपणक मन स्वल्प उदास रहिबो। वाणिज्य रे कारोबार अति शोचनीय रही पारे, एपरि घरोई खर्च निमन्ते बंधुंक ठारु धार करज करिबाकु पड़ि पारे। ऑफिस रे आयोजित बैठक रे जोग देले मध्य नीरव रही समस्तंक मंतव्य को श्रवण करंतु, किंतु बैठक रे जदि आपण मंतव्य देबे ताहले अपदस्त होई पारंती। स्त्रीक अनुप्रेरणा पड़ोशीक प्रत्यक्ष सहयोग समस्यार सरल समाधान भावे साहाय्य करिबो। आज आपणक शुभ रंग हेउछि नील, माँ विमलांकु आराधना करंतु, शुभ फल निश्चय प्राप्त हेबो। एबे जानिबा कर्कट राशिक विषय रे। आज आपण हातकु नेइथिबा काम गुड़िक सुरखुरुरे होइजिबो। आपणक मनोबल दृढ़ हेब, आगक बढ़िबारे सफल हेबे। बंधुंक साहाज्य ओ बदानत्या आपणक आर्थिक लाभ करिब। पारिवारिक क्षेत्र को असुस्थता लागि रहिब। दीर्घ दिनरु अटकी रहिथिबा कर्मक्षेत्रर स्थिति अनुकूल होई पारे। परिवारर सदस्यमानंक निकटरु स्नेह श्रद्धा पाइ पारंती। दाम्पत्य जीवन प्रेममय रहिब। आज आपणक शुभ रंग हेउछि कॉफी रंग, मां तारिणीकु आराधना करंतु, शुभ फल निश्चय प्राप्ति हेब। एबे जानिबा सिंह राशिक विषय रे।
ଆଜି ଆପଣଙ୍କ ମାନସିକ ସ୍ତର ଅସ୍ଥିରତା ରହିପାରେ। ଆପଣ ହାତକୁ ନେଇଥିବା କାମକୁ ଶେଷ କରିବା ପାଇଁ ସଂକଳ୍ପବୋଧ ହେବେ। କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା ଯୋଗୁଁ କେତେକ କାର୍ଯ୍ୟରେ ବ୍ୟତିକ୍ରମ ଦେଖାଦେଇପାରେ। ବନ୍ଧୁମାନଙ୍କ ସହାନୁଭୂତି ଲାଭ କରିବା ସହ ସ୍ୱାସ୍ଥ୍ୟରେ ସାମୟିକ ଉନ୍ନତି ପରିଲକ୍ଷିତ ହେବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ, ଏଣୁ ଜଗି ରଖି ଆଜିର ଦିନକୁ ବ୍ୟତୀତ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଫି ରଙ୍ଗ। ମା ତାରିଣୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ, କାରଣ ବିଭିନ୍ନ ପ୍ରକାରର ସମସ୍ୟା ଓ ପ୍ରତିବନ୍ଧକ ଦେଇ ଗତି କରିବାକୁ ପଡ଼ିବ। ଦୀର୍ଘ ଦିନର ଅପୂରଣୀୟ ଆଶା ମନରେ ବାରମ୍ବାର ଆଲୋଡ଼ନ ସୃଷ୍ଟି କରିପାରେ। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ସାମାଜିକ ପ୍ରତିଷ୍ଠା ମଧ୍ୟ ଅକ୍ଷୁର୍ଣ୍ଣ ରହିବ। ନିର୍ମାଣାଧୀନ କାର୍ଯ୍ୟ ଅଧାରେ ଅଟକି ଯାଇପାରେ। ଭୁଲ ବୁଝାମଣା ଯୋଗୁଁ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ମା ଚର୍ଚ୍ଚିକାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମନରେ ବହୁବିଧ ଭାବନା ଭେଦ୍ରକ ହେବ। ବହୁ ପୂର୍ବରୁ ପରିକଳ୍ପନା କରିଥିବା ଯୋଜନାକୁ ବାସ୍ତବ ରୂପ ଦେବାରେ ସଫଳ ହେବେ, କିନ୍ତୁ ନିଜର ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରିବେ। ଅଫିସରେ ସମସ୍ତଙ୍କ ସହ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଯୋଗୁଁ ମନରେ ଅସ୍ଥିରତା ଲାଗି ରହିବ। ପରିବାର ସଦସ୍ୟଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ମା ମାଣିକେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଜାଣିବା ବିଚ୍ଛା ରାଶିଙ୍କ ବିଷୟରେ। ଆଜି ଆପଣ ମାନସିକ ଓ ଶାରୀରିକ ସ୍ତରରେ ଫୁର୍ତ୍ତି ଅନୁଭବ କରିବେ। ବ୍ୟବସାୟ ଓ ବାଣିଜ୍ୟରେ ସାମ୍ୟ ପ୍ରତିବନ୍ଧକ ଲାଗି ରହିବ। ଅଫିସରେ କାର୍ଯ୍ୟଭାର ଅଧିକ ଥିବା ଯୋଗୁଁ କାର୍ଯ୍ୟ ପ୍ରତି ବିମୁଖ ମନୋଭାବ ସୃଷ୍ଟି ହେବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଈର୍ଷାପରାୟଣ ମନୋଭାବ ପୋଷଣ କରି ନିକଟ ସମ୍ପର୍କୀୟମାନେ ଶତ୍ରୁତା କରିପାରନ୍ତି। ସାଧାରଣ କଥାକୁ କେନ୍ଦ୍ର କରି ବଡ଼ମାନଙ୍କ ସହିତ ମନମାଳିନ୍ୟ ଘଟିପାରେ, ଏଣୁ ସାବଧାନତା ପୂର୍ବକ ଦିନଟିକୁ ବ୍ୟତୀତ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଓ ମା ଚର୍ଚ୍ଚିକାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଖଟା ମିଠା ରହିବ। କର୍ମକ୍ଷେତ୍ରରେ ପାଦେ ପାଦେ ସମସ୍ୟାର ସମ୍ମୁଖୀନ ହେବେ। ପରୋକ୍ଷ ଶତ୍ରୁତା କରୁଥିବା ଲୋକମାନେ ଅଯଥାରେ ଆପଣଙ୍କୁ ନିନ୍ଦା କରିବେ। ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ସହଯୋଗ ରହିବ ଓ ସହଧର୍ମୀଙ୍କ ପୂର୍ଣ୍ଣ ସହଯୋଗ ଫଳରେ ମନୋବଳ ଦୃଢ଼ ରହିବ। ପରିବାରରେ ପିଲାମାନଙ୍କ କାର୍ଯ୍ୟକଳାପ ନାପସନ୍ଦ ହୋଇପାରେ, ତଥାପି ସବୁକିଛି ଠିକ୍ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଓ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ସାମୟିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଫିସରେ ସହକର୍ମୀମାନଙ୍କ ଅସହଯୋଗ ଫଳରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ ହେବ ନାହିଁ। ଅପରାହ୍ନରେ ମିଥ୍ୟା ଅଭିଯୋଗ ସକାଶେ କ୍ରୋଧ ପ୍ରକାଶ କରିବେ। ପରିବାରରେ ଶାନ୍ତି ବଜାୟ ରହିବ, ଖାସ କରି ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପି। ମା ସାରଳାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥ ହେବେ। ନିଜର ଲୋକମାନେ ଯେତେ ପ୍ରକାରର ସମସ୍ୟା ସୃଷ୍ଟି କଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ଲଟିଂ କାରବାର, ପ୍ରଶାସନ ଓ ଆନୁଷ୍ଠାନିକ କାମରେ ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ଫଳରେ ମନକୁ ଆଶ୍ୱସ୍ତି ମିଳିବ। ସାଧାରଣ ଯୁକ୍ତିତର୍କକୁ ଭିତ୍ତି କରି ଦାମ୍ପତ୍ୟ ଜୀବନରେ କଳହ ଉପୁଜି ପାରେ। ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କ୍ରିମ୍ କଲର୍ ଓ ବାବା କପିଳାସଙ୍କୁ ଆରାଧନା କରନ୍ତୁ, ଶୁଭଫଳ ନିଶ୍ଚିତ ପ୍ରାପ୍ତ ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ।
ଆଜି ଆପଣଙ୍କ ମନରେ ସକାରାତ୍ମକ ଭାବନା ବୃଦ୍ଧି ହେବ, କିନ୍ତୁ ସତର୍କରେ ନ ଚଳିଲେ ବିବାଦ ଭିତରକୁ ଟାଣି ହୋଇଯିବାର ସୂଚନା ରହିଛି। ଆଜି ଆପଣ ଖାସ କରି ନିଜର କ୍ରୋଧ ଓ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଯୋଜନା ବିହୀନ କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣ ସମସ୍ୟା ଭିତରେ ଛନ୍ଦି ହୋଇଯିବେ। ଅଟକି ରହିଯାଇଥିବା କାମଟି ଅପରାହ୍ନରେ ବନ୍ଧୁଙ୍କ ସହଯୋଗରେ ସମାପନ ହେବ। ପରିବାରରେ ଖର୍ଚ୍ଚର ଭାର କ୍ରମଶଃ ବଢ଼ିବା କାରଣରୁ ମନରେ ସରସତା ଲାଗି ରହିବ, ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ନିଶ୍ଚିତ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହି ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଲାଇକ୍ସ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।